କାଠମାଫିଆଙ୍କ କବ୍ଜାରେ ଉତ୍ତର ବାଲେଶ୍ୱର ଛୋଟମୋଟ ସୁମିଲ ଚଢ଼ଉ କରି ବାହାବା ନେଉଛି ପ୍ରଶାସନ। କାଠମାଫିଆଙ୍କ କବ୍ଜାରେ ଉତ୍ତର ବାଲେଶ୍ୱର। ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ପ୍ରତିଟି ଅଞ୍ଚଳରେ ଚାଲିଛି କାଠମାଫିଆଙ୍କ ରାଜ। ଦିନ ଦ୍ୱିପହରରେ ବଡ଼ ବଡ଼ ଗଛର ଗଣ୍ଡି ସବୁ ଟ୍ରାକ୍ଟର ଅଥବା ବୁଟୁବୁଟି ରିକ୍ସା ଯୋଗେ ପ୍ରତିଟି ସୁମିଲକୁ ଅବାଧରେ ଯାଉଥିବା ବେଳେ ବନ୍ୟ ବିଭାଗ ନିରପଦ୍ରଷ୍ଟା ପାଲଟିଛନ୍ତି। ପ୍ରତିଟି ବ୍ଲକରେ ବନ୍ୟ ବିଭାଗର ଶାଖା କାର୍ଯ୍ୟାଳୟ ଥିବାବେଳେ ଜଣେ ଅଧିକାରୀଙ୍କ ସହ ଜଣେ ଦୁଇଜଣ ସହଯୋଗୀ କନଷ୍ଟେବଳ ରହିଛନ୍ତି। ତେବେ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଥିବା ଏହି କର୍ମଚାରୀମାନେ କରୁଛନ୍ତି କ'ଣ? ସମୁଦ୍ରକୂଳରେ ଥିବା ବିଶାଳ ଝାଉଁ ଜଙ୍ଗଲ ଧୀରେ ଧୀରେ ସଫା ହେବାକୁ ଲାଗିଛି। ପ୍ରତ୍ୟେକ ଦିନ ଗଛ ସବୁ କଟାଯାଇ ଜାଳେଣୀ କାଠ ଭାବେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟକୁ ପଠାଯାଉଛି, ଫଳରେ ସମୁଦ୍ରକୂଳ ଲଙ୍ଘିବା ସହିତ ଲୁଣାପାଣି ଗ୍ରାମାଞ୍ଚଳରେ ପଶି ଧନଜୀବନ ନଷ୍ଟ କରୁଛି। ତେବେ ସରକାର ଗଛ ଲଗାଇବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଆସୁଥିବା ବେଳେ ଗଛ କଟା ଉପରେ ରୋକ ଲଗାଇବାରେ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଚାରୋଟି ବ୍ଲକରେ ଶତାଧିକ ବେଆଇନ କରତକଳ ଦିନରାତି ଚାଲିଥିବା ବେଳେ ଜଙ୍ଗଲ ବିଭାଗ ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ଅଧିକାରୀମାନେ କାଠମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଇ ସର୍ବଦା ସହଯୋଗ କରିଆସୁଥିବା ନଜର ରହିଛି। ତେବେ କାଁ ଭା ଛୋଟମୋଟ ସୁମିଲ ଉପରେ ଚଢ଼ାଉ କରି ମେସିନ୍ ସହ ଯନ୍ତ୍ରାଂଶ କାଠ ସବୁ ନେଉଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳମାନଙ୍କରେ ଯେତେ ସୁମିଲ ଚଢ଼ାଉ ହୋଇଛି ତା'ର 50 ଗୁଣ ସୁମିଲ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଜଣେ ବେପାରୀଙ୍କର 2ରୁ 3ଟି ଲେଖାଏଁ ମିଲ୍ ଚାଲିଥିବା ବେଳେ ବର୍ଷକୁ ଥରେ ଗୋଟିଏ ମିଲ୍ ଉପରେ ଚଢ଼ାଉ ହେଉଛି, ତାହା ପୁଣି ବିଭାଗୀୟ ଅଧିକାରୀ ଓ ମିଲ୍ ମାଲିକଙ୍କ ସଫାସୁତୁରାରେ, ଯାହାଦ୍ୱାରା ଚଢ଼ାଉ ସ୍ଥାନରୁ ଜଙ୍ଗଲ ବିଭାଗ କାହାରିକୁ କେବେ ଗିରଫ କରିପାରି ନାହିଁ। ଆଇନ ଯେତେ କଡ଼ାକଡ଼ି ହେଉନା କାହିଁକି, ଅଧିକାରୀମାନଙ୍କର ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତାକୁ ନେଇ ଦେଶ ଆଗଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଜଙ୍ଗଲ ବିଭାଗ ପୁରା ବଦନାମ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବାଲେଶ୍ୱରର ଏହି ପ୍ରମୁଖ ବ୍ଲକମାନଙ୍କରେ କାଠମାଫିଆମାନେ ଖୁବ୍ ସକ୍ରିୟ ଥିବାବେଳେ ଲାଞ୍ଚଖୋର ସରକାରୀ ଅଧିକାରୀମାନଙ୍କର ଲାଞ୍ଚଖିଆ ମନୋବୃତ୍ତି କେବେ ପ୍ରଶମିତ ହେଉଛି, ଆଉ କେବେ ସାଧାରଣ ଜନତା ମାଫିଆଙ୍କ କବଳରୁ ନିଜର ଅଞ୍ଚଳକୁ ରକ୍ଷା କରିବା ସହିତ ଲାଞ୍ଚଖୋର ଅଫିସରମାନଙ୍କୁ ସାମ୍ନା କରୁଛନ୍ତି, ନା ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇରହିଛି, ନା ମାଫିଆଙ୍କ ମନକୁଶି ହେଲା ଭଳି ଆଗରେ ମନଗଢ଼ା ତଦନ୍ତ କରି ସରକାରଙ୍କ ପାଖରୁ ମୋଟା ଅଙ୍କ ଦରମା ନେଇ ଲୋକ ଦେଖାଣିଆ ବାହାବା ନେବାରେ ବ୍ୟସ୍ତ ଅଛନ୍ତି। ଏଥିପ୍ରତି ବନ ବିଭାଗ ଓ ଭିଜିଲାନ୍ସ ବିଭାଗଙ୍କ ତଦନ୍ତ ବାଟବଣା ହେଉଛି, ତାହା ଜନସାଧାରଣରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ବନ ବିଭାଗର ବାରମ୍ବାର ଚଢ଼ଉ କରୁଛନ୍ତି, କିନ୍ତୁ ପୁଣି କାଠମାଫିଆଙ୍କର ସୁମିଲ କେମିତି ଗ୍ରାମାଞ୍ଚଳରେ ଦିନ ଦ୍ୱିପହରରେ ଚଲାଉଛନ୍ତି? କ'ଣ ବର୍ଷ ବର୍ଷ ଧରି ବନ ବିଭାଗ ଭିଜିଲାନ୍ସ ବିଭାଗ କ'ଣ ଆଖି ବୁଜି ଦେଇଛନ୍ତି, ନା ଗାନ ବଧିର କରିଦେଇଛନ୍ତି, ନା ସବୁଦିନ ପାଇଁ ମୁକ ହୋଇଯାଇଛନ୍ତି, ତାହା ସ୍ପଷ୍ଟ ବାରି ହେଉଛି। ଦିନରାତି 24 ଘଣ୍ଟା କାଠମାଫିଆମାନେ ସୁମିଲ ଚଲାଇବା ଫଳରେ ବାୟୁମଣ୍ଡଳରେ ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷଣ ହେବାରେ ଲାଗିଛି। ଏଥିପ୍ରତି ରାଜ୍ୟ ସରକାରଙ୍କର ଜଙ୍ଗଲ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି। କେବେ କାଠମାଫିଆମାନଙ୍କର ସୁମିଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ଦୋଷୀମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।